ଆମର ପ୍ରୋସେସର ନାଁ ହେଉଛି ହାଣ୍ଡି ଖତ। ତ ଆଗରୁ ମାଟିରେ ରାସାୟନିକ ସାର ପଡୁଥିଲା, ସେଥିପାଇଁ ମାଟି ଦୂଷିତ ହେଇଯାଉଥିଲା। ତ ଆମେ ଏବେ ଗୋବର ଆଉ ସବୁ କିଛି ପତ୍ରକୁ ନେଇକି ଗାଈ ପରିସ୍ରାକୁ ନେଇକି ଆମେ ହାଣ୍ଡି ଖତ ତିଆରି କରିବୁ, ଯାହାଫଳରେ କି ମାଟି ଦୂଷିତ ହେବ ନାହିଁ। ଆମର ଆବଶ୍ୟକ ଉପକରଣ ନେବୁ ଗୋଟେ କିଲୋ ସଜ ଗାଈ ଗୋବର, 2 ରୁ 3 ଲିଟର ଗାଈ ପରିସ୍ରା, ଗୋବର ଆଉ ଗାଈ ପରିସ୍ରାକୁ ଏକାଠି ମିଶାଇଦେବୁ। ମିଶାଇକି ଭଲ ଭାବରେ ଘାଣ୍ଟି ଦେବୁ। ତାପରେ ଆମର ଗୁଡ଼ 50 ଗ୍ରାମ ପଡ଼ିବ, ସେଇଥିରେ ଟିକେ ମିକ୍ସ ହେଇସାରିଲା ପରେ ପଡ଼ିବ। ଗୁଡ଼ ଆପଣ କାହିଁ ଦଉଛନ୍ତି? ଆଜ୍ଞା ଗୁଡ଼ କାହିଁକି ଦଉଛନ୍ତି? ସାର୍ ଏଠି ତ ତାର ସାମଗ୍ରୀ ବିଭିନ୍ନ ପ୍ରକାର ଅଛି। ଗୁଡ଼ ଆମେ ଦଉଛେ ଯୋଉ ଗୋବର ଭିତରେ ଜୈବିକ ପ୍ରକ୍ରିୟାରେ ଯୋଉ ଏଇଟା ପାଚନ ହବ, ପଚିବ, ଯୋଉ ଅଣୁଜୀବ ମାନେ ଆଦେହରେ ସୃଷ୍ଟି ହେବେ, ସେମାନଙ୍କ ଖାଦ୍ୟ ପାଇଁ ଆମେ ଗୁଡ଼ଟା ଦଉଛେ। ଗାଈ ଗୋବର, ମୁତ, ଗୁଡ଼ ଏକାଠି ମିଶାଇଦେବୁ। ମିଶାଇକି ଭଲ ଭାବରେ ମେଲ୍ଟ କରିଦେବୁ। ଭଲ ଆଚ୍ଛା, ଆପଣଙ୍କର ପ୍ରକୃତରେ ଆବଶ୍ୟକ ପରିମାଣ କେତେ? ଯଦି ଜଣେ ବଡ଼ କିରି କରିବା ପାଇଁ ଚାହିଁବ, ଯଦି 1 କିଲୋ ଗୋବର ନେଇକିରି କରିବା ପାଇଁ ଚାହିଁବ, କେତେ ଦରକାର ହବ? କଣ ଦରକାର ହବ? 2 ରୁ 3 ଲିଟର ଆମର ଗାଈ ପରିସ୍ରା, ଗୁଡ଼ 50 ଗ୍ରାମ, 1 କିଲୋ ଗାଈ ଗୋବର, ତାପରେ 2 ରୁ 3 ଲିଟର ଗାଈ ପରିସ୍ରା, ଗୁଡ଼ 50 ଗ୍ରାମ, ତାପରେ ନିମ, କରଞ୍ଜ, ଅରଖ ପତ୍ର, ପ୍ରତ୍ୟେକ ପତ୍ର କେଜିଏ ଲେଖେ, କେଜିଏ ନିମ, କେଜିଏ କରଞ୍ଜ, କେଜିଏ ଅରଖ ପତ୍ର, ମାଟି ହାଣ୍ଡି। ଯେହେତୁ ଆପଣମାନଙ୍କର ଏଠି ମାଟି ହାଣ୍ଡି ନାହିଁ, ଆପଣମାନେ ପ୍ଲାଷ୍ଟିକରେ କରୁଛନ୍ତି, ମାଟି ହାଣ୍ଡି ହେଉଛି ଉପାଦେୟ। ଠିକ ଅଛି। ଆଚ୍ଛା, ଏଇ ଯୋଉଟା ଆମେ କରୁଛୁ ଏହାର ଉପକାରିତା କଣ କାମରେ ଲାଗିବ? ସାର୍ ଆମେ ଦୂଷିତ କରିବ ନାହିଁ, ମାନେ ଆମର ଯୋଉ ସବୁ ଫସଲ କରିବୁ ଭଲ ଅମଳ ପାଇପାରିବ, ଭଲ ଫଳ